ଗ୍ୟାସ୍ ଫିଲିଂ ବେଳେ ବଡ଼ ଅଘଟଣ। ଫାଟିଗଲା ଗୋଟିଏ ପରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ଗ୍ୟାସ୍ ଫିଲିଂ ବେଳେ ଭୟଙ୍କର ବିସ୍ଫୋରଣ ହୋଇଛି। ଜଣେ ଗୁରୁତର ହୋଇଥିବା ବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ଡିପୋରେ ଏକାଧିକ ସିଲିଣ୍ଡରକୁ ବେଆଇନ ଭାବେ ରଖାଯାଇଥିବା ଅଭିଯୋଗ ହୋଇଛି। ବିସ୍ଫୋରଣ ବେଳେ ହୁତୁହୁତୁ ହୋଇ ଜଳିଥିଲା ଗ୍ୟାସ୍ ଡିପୋ। ନିଆଁର ପ୍ରଭାବ ଦୂର ଦୂର ଯାଇ ବ୍ୟାପିଥିଲା। ଆଉ ବିସ୍ଫୋରଣ ପରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଚାରିଟି ଗାଡ଼ି ଜଳିଯାଇଛି। ବେଆଇନ ଗ୍ୟାସ୍ ଏଜେନ୍ସି ଖୋଲିବା ସହିତ ଘର ଭିତରେ ଚୋରାରେ ବଡ଼ ଟାଙ୍କିରୁ 5 ଲିଟର ଟାଙ୍କିକୁ ଫିଲିଂ ବେଳେ ବିସ୍ଫୋରଣ ହୋଇଥିଲା ଅନୁମାନ କରାଯାଉଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ରାଜଧାନୀ ଭୁବନେଶ୍ୱରରେ ଇରାନର ଯୁଦ୍ଧର ଇଏ ଗୋଟିଏ ଭୟ ଦେଖାଦେଇଥିଲା ଏବଂ ଭ୍ରମ ଦେଖାଦେଇଥିଲା, କାରଣ ପ୍ରଚଣ୍ଡ ଶବ୍ଦ ସହିତ ବାରମ୍ବାର ବିସ୍ଫୋରଣ ହଉଥିଲା ଆଉ ଲୋକେ ଭୟଭୀତ ହଉଥିଲେ। ତେବେ ସତ୍ୟାସତ୍ୟ ଯେତେବେଳେ ସାମ୍ନାକୁ ଆସିଲା, ପୁରା ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୋଟିଏ ଘର ପୁରା ଛିନଛତ୍ର ହୋଇଯାଇଛି, ଚାରୋଟି ଗାଡି ଜଳି ଯାଇଛି ଏବଂ ଘରର ଇଟା କହୁଛି ଯେ ବିସ୍ଫୋରଣର ତୀବ୍ରତା କେତେ ରହିଥିଲା ଏବଂ ଘର ଭିତରେ କିଭଳି ଭାବେ ବିସ୍ଫୋରଣ ହେଇଥିଲା। ତେବେ ଏହି ବିସ୍ଫୋରଣରେ ଜଣେ ଗୁରୁତର ହେଇଥିବା ବେଳେ ପୋଲିସ ତାଙ୍କୁ ଉଦ୍ଧାର କରିବା ସହିତ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲା। ପରବର୍ତ୍ତୀ ସମୟରେ ଏମ୍ସର ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। ଇଏ ଦୃଶ୍ୟ ଦେଖୁଛନ୍ତି ଯେ ଇଏ ଦୃଶ୍ୟ ହେଉଛି ଜଳି ପୋଡି ପାଉଁଶ ହୋଇଯାଇଥିବା ସେଇ ଗାଡିର ଦୃଶ୍ୟ। ଇଏ ଦୃଶ୍ୟ ହେଉଛି ସେଇ ଘରର ଦୃଶ୍ୟ, ଯୋଉ ଘରର ଇଟା ଗୋଟି ଗୋଟି ହେଇଯାଇଥିବା ବେଳେ ଇଏ ଇଟା କହୁଛି ଯେ ଘର ଭିତରେ କେତେ ବଡ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଏ ଇଟା କହୁଛି ଏ ଘର ଭିତରେ କେତେ ପ୍ରଚଣ୍ଡ ବିସ୍ଫୋରଣ ଘଟିଛି। ତାରି ଭିତରେ ଏବେ ଆମେ ଆପଣଙ୍କୁ ଦେଖେଇବୁ ପୁରା ସତ୍ୟାସତ୍ୟ ଘଟଣା ଯେ ବାସ୍ତବରେ ଇଏ କାହିଁକି ଲୋକମାନଙ୍କ ମନକୁ ଆସିଲା ଯେ ଇରାନ ଯୁଦ୍ଧର ଏଠି ଆଭାସ କିମ୍ବା ପ୍ରତିଫଳନ ହେଲା କି? ଇରାନ ଯୁଦ୍ଧର କାହିଁକି ଏଭଳି ନମୁନା ରାଜଧାନୀ ଭୁବନେଶ୍ୱରରେ ମେହସୁସ କଲେ ଲୋକମାନେ? ତାର ଇଏ ନମୁନା ହଉଛି, ତାର ଇଏ ଦୃଶ୍ୟ ହଉଛି ଯେ ଏଇ ଗ୍ୟାସ ଟାଙ୍କି ଗୁଡ଼ିକ ଯେତେବେଳେ ଅଗ୍ନି ସଂଯୋଗ ହେଇଥିଲା, ଗୋଟିଏ ପରେ ଗୋଟିଏ ଗ୍ୟାସ ଟାଙ୍କି ଫାଟିବାରେ ଲାଗିଥିଲା। ଆଉ ଗୋଟିଏ ଗୋଟିଏ ଗ୍ୟାସ ଟାଙ୍କି ଫାଟିବା ସହିତ ଅଧ କିଲୋମିଟର ବାଟ ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା। ତେବେ ଲୋକମାନେ ତତ୍କ୍ଷଣାତ୍ ବୁଝିପାରି ନଥିଲେ ଯେ ଏଠି ଗ୍ୟାସ ଟାଙ୍କିରେ ନିଆଁ ଲାଗି ବିସ୍ଫୋରଣ ହଉଛି ନା ଏଠି ଶକ୍ତିଶାଳୀ ବୋମା ଦ୍ୱାରା କେହି ବିସ୍ଫୋରଣ ଘଟଉଛି ନା ଯୁଦ୍ଧକାଳୀନ ସମୟ ଭିତରେ ଏବେ ଇରାନର ଯୁଦ୍ଧକୁ ନେଇ ରାଜଧାନୀ ଭୁବନେଶ୍ୱରକୁ କିଏ ଟାର୍ଗେଟ କରିଛି। ତେଣୁ ଏଭଳି ସ୍ଥିତିରେ ଆପଣ ଚିନ୍ତା କରୁଥିବେ ଯେ ଗୋଟିଏ ଗ୍ୟାସ ଏଜେନ୍ସିରେ ହୁଏତ ନିଆଁ ଲାଗିଯାଇଛି, ତାର କରୁଣ ପରିଣତି, ଭୟଙ୍କର ସ୍ଥିତି ଇଏ ସାମ୍ନାରେ, ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବା ଚିତ୍ରରେ। କିନ୍ତୁ ବାସ୍ତବ କଥା ହେଉଛି ଯେ ବର୍ତ୍ତମାନ ଗ୍ୟାସର କଳାବଜାରୀ ଚାଲିଥିବା ବେଳେ ଗୋଟିଏ ବେଆଇନ ଗ୍ୟାସ ଏଜେନ୍ସି ଖୋଲିବା ସହିତ ଘର ଭିତରେ ଚୋରାରେ ବଡ ଟାଙ୍କିରୁ 5 କେଜିଆ ଗ୍ୟାସ ଟାଙ୍କିକୁ ଯେତେବେଳେ ରିଫିଲିଂ କରାଯାଉଥିଲା, ସେହି ସମୟରେ ଅସାବଧାନତାରୁ ନିଆଁ ଲାଗିବା ପରେ ଇଏ ଗ୍ୟାସ ଟାଙ୍କି ଗୁଡ଼ିକ ଅଗ୍ନି ସଂଯୋଗ ହୋଇ ପରବର୍ତ୍ତୀ ସମୟରେ ବିସ୍ଫୋରଣରେ ପରିଣତ ହୋଇଥିଲା। ଆଉ ବିସ୍ଫୋରଣ ସ୍ୱରୂପ 16ଟି ବଡ ଟାଙ୍କି ଏବଂ ଛୋଟ ଛୋଟ 5 କେଜିଆ ଟାଙ୍କି ପୁରା ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ କରିଥିଲା ଆଉ ଲୋକଙ୍କୁ ଭୟଭୀତ କରିବା ସହିତ ଏଠି କିଛି ସମୟ ପାଇଁ ଯୁଦ୍ଧର ଭ୍ରମ ସୃଷ୍ଟି କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।